ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଗଳଧାରୀ ଘାଟ, ଏରଡ଼ା ଘାଟ। ଦେବୀ ନଦୀ ବ୍ରିଜ୍ ଉପରେ ଗଲେ ବ୍ରିଜ୍ର ବାମ ପାଖରେ ପଡ଼େ ଗଳଧାରୀ, ଡାହାଣ ପାଖରେ ପଡ଼େ ଏରଡ଼ା ବାଲିଘାଟ। ଏହି ଗଳଧାରୀ ଘାଟରୁ ବାଲି ସରିବା ପରେ ବାଲି ମାଫିଆମାନଙ୍କର ନଜର ପଡ଼ିଛି ଏରଡ଼ା ଘାଟ ଉପରେ। ଦିନ ଦ୍ୱିପହରେ ବାଲି ମାଫିଆମାନେ ଚାରି ଛଅଟି ଜେସିବି ମେସିନ୍ ସାହାଯ୍ୟରେ ଶହ ଶହ ହାଇୱା, ଟ୍ରାକ୍ଟର, 14 ଚକିଆ ଟ୍ରକ୍ ଲଗାଇ ବାଲି ଚୋରାଚାଲାଣ ହେଉଥିବା ବେଳେ ନାଉଗାଁ ବ୍ଲକ ପ୍ରଶାସନ କ'ଣ ପାଇଁ ଶୋଇଛି? ନା ପ୍ରେମ ସମ୍ପର୍କ ଗଢ଼ି ଉଠିଛି, ନା ବାଲି ମାଫିଆମାନଙ୍କ ସାଙ୍ଗରେ ମିଶି ମୋଟା ଅଙ୍କ ନେଇ ଚୁପ୍ ହେଇ ଶୋଇପଡ଼ିଛି? ବାଲି ଚୋରାଚାଲାଣ ରୋକିବାକୁ ନିୟମ ରହିଥିଲେ ମଧ୍ୟ ରାଜସ୍ୱ ବିଭାଗକୁ ହାତ କରି ବାଲି ମାଫିଆମାନେ ମନ ଇଚ୍ଛା ଏହି ଘାଟରୁ ବାଲି ଲୁଟ୍ କରୁଛନ୍ତି। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ରାଜସ୍ୱ ପ୍ରଶାସନ ଅଧୀନରେ ଥିବା ଏହି ନଦୀ ପଠାରୁ ବାଲି ମାଫିଆ ସରକାରୀ ନିୟମ ଉଲ୍ଲଂଘନ କରି ଦିବା ରାତ୍ରି ବାଲି ଉତ୍ତୋଳନ କରିବା ଦ୍ୱାରା ସରକାରଙ୍କୁ ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ ହରାଇବାକୁ ପଡ଼ୁଛି। ସାଧାରଣ ଲୋକ ତୁଣ୍ଡ ଖୋଲିଲେ ମୁଣ୍ଡ ଗାଡ଼ାଇବାକୁ ମାଫିଆମାନଙ୍କର ଧମକ, ବିଶେଷ ସୂତ୍ରରୁ ଜଣାପଡ଼ୁଛି। ଅନ୍ୟ ପକ୍ଷରେ ବେଆଇନ ବାଲି ଚାଲାଣକୁ ନେଇ ଗ୍ରାମବାସୀ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ପ୍ରକାଶ କରିଛନ୍ତି। ସ୍ଥାନୀୟ ଅଞ୍ଚଳ ଧୂଳିରେ ପୋତି ହୋଇ ପଡ଼ୁଥିବାରୁ ଗାଈ ଗୋରୁ ଘାସ ଚରିବାରେ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଛୋଟ ଛୋଟ ପିଲା ସ୍କୁଲ ଯିବାରେ ଉଡ଼ୁଥିବା ଧୂଳି ଦ୍ୱାରା ବିଶେଷ ପ୍ରଭାବିତ ହେଉଛନ୍ତି। ଅନେକ ଜାଗାରେ ଦେଖାଯାଉଛି, ମାଇନିଂ ଅଫିସର କିଛି ଘାଟରେ ଚଢ଼ାଉ କରି ଗାଡ଼ି ଜବତ କରିବା ସହିତ ଫାଇନ୍ ବି ଲଗାଇଛନ୍ତି। ଏହି ବାଲିଘାଟ ଉପରେ ମାଇନିଂ ଅଫିସରଙ୍କର କ'ଣ ପାଇଁ ନଜର ପଡ଼ୁନି, ଜନସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏହି ଚୋରା ବାଲି ଚାଲାଣ ଏରଡ଼ା ଘାଟ ଉପରେ କେବେ ପଡ଼ିବ ନଜର ମାଇନିଂ ଅଫିସରଙ୍କର, ନା ଚେଇଁ କରି ଶୋଇଛନ୍ତି, ତାହା ଜଣାପଡ଼ିବାକୁ ବାକି ଅଛି। ଜଗତସିଂହପୁରରୁ ଇଞ୍ଜିନିୟର ନାରାୟଣ ମଲ୍ଲିକଙ୍କ ରିପୋର୍ଟ, ଚାଣକ୍ୟ ଟିଭି।